ଆଜି ବାମରା 12 ଘଣ୍ଟିଆ ବନ୍ଦ। ରେଳ କ୍ରିୟାନୁଷ୍ଠାନ କମିଟି ବାମରା ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ତିନୋଟି ଏକ୍ସପ୍ରେସ୍ ଟ୍ରେନ୍ ରହଣୀ ଏବଂ ରେଳ ଫାଟକରେ ଓଭରବ୍ରିଜ୍ ନିର୍ମାଣ ଦାବି କରିଛି କମିଟି। ଅନେକ ଦିନ ହେବ ତିନୋଟି ଏକ୍ସପ୍ରେସ୍ ଟ୍ରେନ୍ ରହଣୀ ଏବଂ ରେଳ ଫାଟକରେ ସମସ୍ୟା ଯୋଗୁଁ ରୋଡ୍ ଓଭରବ୍ରିଜ୍ ନିର୍ମାଣ ଦାବିରେ କରାଯାଇଛି, ତଥାପି ଏହା ଉପରେ କୌଣସି ସୁଫଳ ମିଳିନାହିଁ। ତେଣୁ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ରେଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବାମରା ଷ୍ଟେସନରେ ରେଳରୋ କରାଯାଇଛି। ଅଧିକ ଆଲୋଚନା ପାଇଁ ସମ୍ବଲପୁର କୁଚିଣ୍ଡାରୁ ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ଦେଇଛନ୍ତି। ସୌମ୍ୟ ସୌମ୍ୟ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ 12 ଘଣ୍ଟିଆ ପର୍ଯ୍ୟନ୍ତ ବନ୍ଦ ଦିଆଯାଇଛି, ଜାଣିବାକୁ ଚାହିଁବୁ ଏହି ବନ୍ଦ ଡାକରା କେତେବେଳେ ଦିଆଗଲା ଏବଂ ନିର୍ଦ୍ଦିଷ୍ଟ ସମୟ କ'ଣ ରହିଛି, ଅର୍ଥାତ୍ ନିର୍ଦ୍ଧାରିତ ସମୟ କ'ଣ ରହିଛି, କେତେଟାରୁ କେତେଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି ଏବଂ ସେଠାରେ ସମସ୍ତେ କେଉଁମାନେ ଆସି ପହଞ୍ଚିଛନ୍ତି, ଅର୍ଥାତ୍ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ପହଞ୍ଚିଛନ୍ତି କି? ନିହାତି ଭାବରେ ଦେଖନ୍ତୁ, ସବୁବେଳେ ଚଳଚଞ୍ଚଳ ହୋଇ ଉଠିଥାଏ ଏ ବାମରା ଅଞ୍ଚଳ, କିନ୍ତୁ ଆଜି ତାହା ଦେଖିବାକୁ ମିଳୁନାହିଁ। ଲୋକ ଆଜି ରାଜରାସ୍ତାକୁ ତଥା ରେଳ ଷ୍ଟେସନକୁ, ରେଳ ଫାଟକକୁ ଏବଂ ରେଳ ଲାଇନ ଉପରେ ଆଜି ଆସି ଧାରଣା ଦେଇଛନ୍ତି। ତାଙ୍କ ମୁଖ୍ୟ ଦାବି ରହିଛି, ବିଗତ ଦିନ ଗୁଡ଼ିକରେ ଏଠାରେ ମୁଖ୍ୟତଃ 3ଟି ଟ୍ରେନ୍ ରହଣୀ ଷ୍ଟେସନ ଥିଲା, ଯାହାକୁ ନେଇ ବିଭିନ୍ନ ସ୍ଥାନକୁ ଲୋକମାନେ ଯାତାୟାତ କରିଛନ୍ତି, କିନ୍ତୁ ତାହା ଆଜି ବାଧାପ୍ରାପ୍ତ ହୋଇଛି। ଦୀର୍ଘ 8 ତାରିଖ ଦିନ ଯେତେବେଳେ ଖବର ପାଇଲେ, 8 ତାରିଖ ଦିନ ବିଭିନ୍ନ ପ୍ରଶାସନ ପାଖକୁ ଏମାନେ ଲେଟର ଦେଲା ପରେ ଆଜି କୌଣସି ପ୍ରକାର ସଫଳତା ମିଳିବାରୁ ଆଜି ସମ୍ପୂର୍ଣ୍ଣ ବାମରା ଅଞ୍ଚଳକୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିବା ବେଳେ ରେଳ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦେଇଛନ୍ତି। ଆମେ ବର୍ତ୍ତମାନ ଅଛୁ ବାମରା ରେଳ ଷ୍ଟେସନରେ, ଏଠାରେ ପାଖାପାଖି ଶତାଧିକ ଲୋକ ଏଠାରେ ରେଳ ଧାରଣା ବସିଥିବା ବେଳେ ମୁଖ୍ୟତଃ ବିଜେପି, ବିଜେଡି ଏବଂ କଂଗ୍ରେସର ନେତାମାନେ, ତୁଙ୍ଗ ନେତାମାନେ ସାମିଲ ହୋଇଛନ୍ତି। ମୁଖ୍ୟତଃ 3ଟି ପୂର୍ବତନ ନେତା ଏବଂ ବର୍ତ୍ତମାନ ବିଧାୟକ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। କାହିଁକି ନା କହିବାକୁ ଗଲେ ଦେଖନ୍ତୁ, ପ୍ରଥମେ ଏଇ କୁଟିରା ଉପକରଣ ଗୋଟେନ ରେଳ ଷ୍ଟେସନ, ଯୋଉଟା ବାମରା ରେଳ ଷ୍ଟେସନକୁ ଲୋକେ ନିର୍ଭର କରିଥାନ୍ତି ଏବଂ ବିଭିନ୍ନ ସ୍ଥାନକୁ ଯାତାୟାତ କରିଥାନ୍ତି, ତାହା ଆଜି ବାଧାପ୍ରାପ୍ତ ହେବା ଲୋକ ଲୋକଙ୍କ ମାନେ କ୍ଷୁବ୍ଧ ପ୍ରକାଶ କରି ଆଜି ରେଳ ଫାଟକ ପାଇଁ ଧାରଣା ଦେବା ସହିତ ସମ୍ପୂର୍ଣ୍ଣ ବାମରା ଅଞ୍ଚଳକୁ ବନ୍ଦ କରିଛନ୍ତି ଏବଂ 10ଟା ପରେ ସମସ୍ତ ଯୋଉ ଅଫିସ ଗୁଡିକ ମଧ୍ୟ ପିକେଟିଂ କରିକି ବନ୍ଦ କରାଯିବାର ସୂଚନା ରହିଛି। ଏ ପକ୍ଷେ ପକ୍ଷେ ଆମ ସହିତ ଅଛନ୍ତି କୁଚିନ୍ଦାର ପୂର୍ବତନ ବିଧାୟକ କଂଗ୍ରେସ ନେତା ରାଜେନ୍ଦ୍ର ସତିଆ, ତାଙ୍କ ସହିତ ଅଧିକ ଆଲୋଚନା କରିବା ଏବଂ ଜାଣିବାକୁ ଚାହିଁବା ଆଜି ଯୋଉ ବନ୍ଦ ପାଳନ ହେଇଛି, ବନ୍ଦ ର କେତେ ସଫଳ ହେବ, କଣ କହିବେ ଆଜ୍ଞା? ଆଜି ବନ୍ଦ ଡାକରା କ୍ରିୟାନୁଷ୍ଠାନ କମିଟି ତରଫରୁ ଦିଆଯାଇଛି। ସେ କମିଟି କ୍ରିୟାନୁଷ୍ଠାନ କମିଟିରେ ପୂର୍ବତନ ବିଧାୟକ ବର୍ତ୍ତମାନ ବିଧାୟକ ସମସ୍ତେ ଅଛୁ। କାରଣ ହେଲା ଯେ ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି, ତାପରେ ସାଉଥ ବିହାର ଏକ୍ସପ୍ରେସ, ତାପରେ ଅହମ୍ମଦାବାଦ ଏକ୍ସପ୍ରେସ, ଏ ତିନିଟା ଯାକ କୋଭିଡ ପୂର୍ବରୁ ଠିକ ଭାବରେ ଚାଲି ଆସିଥିଲା, କିନ୍ତୁ କୋଭିଡ ପରବର୍ତ୍ତୀ ସମୟରେ ମଧ୍ୟ ସରଳ ହେବା ପରେ ଚାଲିଥିଲା, କିନ୍ତୁ ହଠାତ୍ ଭାବରେ ପରବରିଆ ଭାବରେ ହଠାତ୍ ଭାବରେ କୌଣସି କାରଣ ନଥାଇ, ଯୋଉଟାକି ପ୍ରଶାସନ କିଛି କହିପାରୁନାହିଁ, ଜନସାଧାରଣ ଜାଣିପାରୁନାହାନ୍ତି, ପ୍ରତିନିଧି ଜାଣିପାରୁନାହାନ୍ତି କଣ ପାଇଁ ବନ୍ଦ ହେଲା, ହଠାତ୍ ଭାବରେ ବନ୍ଦ କରିଦିଆଗଲା। ଆମେ ଯେହେତୁ ସବୁଆଡେ ଖବର ଦେଲା ପରେ କୌଣସି ଖବର ପାଇଲୁ ନାହିଁ। କ୍ରିୟାନୁଷ୍ଠାନ କମିଟି 8 ତାରିଖ ଦିନ ସୃଷ୍ଟି ହେଲା ଏବଂ କ୍ରିୟାନୁଷ୍ଠାନ କମିଟି ମାଧ୍ୟମରେ ପ୍ରଶାସନକୁ ଆମେ ଜଣେଇଲୁ ଯେ ଅତିଶୀଘ୍ର ଚାଲୁ କରାଯାଉ, ଯେହେତୁ ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଦିବାସୀ ଲୋକବହୁଳ ଅଞ୍ଚଳ ରହିବା ଷ୍ଟେସନ, ଆପଣମାନେ ଏଇଟା ଯୋଉ ବନ୍ଦ କରିଛନ୍ତି ସେଇଟା ଭୁଲ ହେଇଛି, ଅତିଶୀଘ୍ର ଚାଲୁ କରିବା ପ୍ରୟାସ କରନ୍ତୁ। ପ୍ରଶାସନ ତରଫରୁ କୌଣସି ସେମାନେ ଠିକ ଉତ୍ତର କିମ୍ବା ଆମ ସହିତ ବିଚାର ବିମର୍ଶ କଲେ ନାହିଁ କାଲି ପର୍ଯ୍ୟନ୍ତ। କାଲି ନନ୍ ଅଫିସିଆଲ ଭାବରେ ସେମାନେ ଆସିକି ଆମକୁ କହିଲେ ଯେ ଦିଲ୍ଲୀ ବୋର୍ଡ ସରକାର ଏଇଟା ବନ୍ଦ କରିଛନ୍ତି, କଣ ପାଇଁ ବନ୍ଦ କରିଛନ୍ତି ଆମେ ଜାଣିନାହୁଁ। ସେଥିପାଇଁ ଦୁଃଖର ସହିତ କହିବାକୁ ପଡୁଛି, ପ୍ରଶାସନ ନିଷ୍କ୍ରିୟ, ପ୍ରଶାସନ କିଛି ଜାଣିପାରୁନାହିଁ, ଦୁଃଖର ସହିତ କହିବାକୁ ପଡୁଛି। ଭାବରେ ଦେଖନ୍ତୁ, କହିବାକୁ ହେଲେ ଏଠାରେ ଯୋଉ 3ଟି ଷ୍ଟେସନ, 3ଟି ଟ୍ରେନ୍ ରହିଥାଏ, ଲୋକ ବିଭିନ୍ନ ସ୍ଥାନକୁ ଯାତାୟାତ କରିଥାନ୍ତି ଏବଂ ଯାତାୟାତ କରିବା ସମୟରେ ଶାନ୍ତି ଶୃଙ୍ଖଳା ସହିତ ଯାତାୟାତ କରିଥିବା ବେଳେ ତାଙ୍କୁ ବର୍ତ୍ତମାନ ବାଧକ ସାଜିଛି। ଏଇ ଯୋଉ ଟ୍ରେନ୍ ବନ୍ଦ ହେଇଗଲା, ମୁଖ୍ୟତଃ ଯୋଉ ଇଣ୍ଟରସିଟି ରାଉରକେଲା ଆଉ ଭୁବନେଶ୍ୱର ଇଣ୍ଟରସିଟିରେ ପ୍ରତ୍ୟେକ ଦିନ ଶତାଧିକ ଲୋକ ଏହି ସ୍ଥାନର ଭୁବନେଶ୍ୱରକୁ ଯାଇଥାନ୍ତି ତାଙ୍କ ଅଫିସିଆଲି କାମ କରିବା ପାଇଁ। ଆମ ସହିତ ଆବାହକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବାକୁ ଜାଣିବାକୁ ଚାହିଁବା। ସାର୍, ଆଜି ଆନ୍ଦୋଳନ ଦେଖାଯାଇଛି, 12 ଘଣ୍ଟିଆ ବାମରା ବନ୍ଦ ଡାକରା ଯେ ରେଳ ମଧ୍ୟ କରିଛି, କେତେ ସଫଳ ହବ ବୋଲି ଭାବିଛନ୍ତି ଯାହାଫଳରେ ଆଜି ଆନ୍ଦୋଳନ କରିଛନ୍ତି? ଏହି ଆନ୍ଦୋଳନ ବହୁତ ସଫଳ ହବ, କାହିଁକି ଆମେ ପୂର୍ବରୁ 8 ଦିନ ଆଗରୁ ଆମେ ଚିଠି ଦେଇଥିଲୁ ରେଳବାଇ କର୍ମଚାରୀଙ୍କୁ, ରେଳବାଇ କର୍ତ୍ତୃପକ୍ଷ ଏଥିରେ କୌଣସି ଦୃଷ୍ଟିପାତ କଲେ ନାହିଁ। ଆଉ ଗୋଟେ ମଧ୍ୟ ଦାବି ଅଛି ଯେ ଫାଟକର ବହୁତ ସମସ୍ୟା ଅଛି, ବାଂଲାରେ ଫାଟକ ସମସ୍ୟା ଯୋଗୁଁ ଆମେ ରୋଡ୍ ଓଭରବ୍ରିଜ୍ ପାଇଁ ଗୋଟେ ଦାବି କରିଛୁ, ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସଫଳ ହେଇଛି। 2007 ମସିହାରୁ ଆମେ ସେ ଦାବି ଦୋହରାଇଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରେଳବାଇ କର୍ତ୍ତୃପକ୍ଷ କୌଣସି ପ୍ରକାର ସୁଚିନ୍ତିତ ମତାମତ ଦେଇନାହାନ୍ତି। ଆମର ଏଇ 3ଟା ଏକ୍ସପ୍ରେସନ ରହଣି ଦାବି କରୁଛୁ, 3ଟା ଏକ୍ସପ୍ରେସନ ଯେତେ ଦିନ ପର୍ଯ୍ୟନ୍ତ ରହଣି କାମ ଦେବେନି ସେତେ ଦିନ ପର୍ଯ୍ୟନ୍ତ ଆମର କାମ ଚାଲିଲେ।
बहुत धन्यवाद आपनकर तमाम सूचना पई सौम्य। तो एठार कह जाउछि जे क्रियानुष्ठान कमिटी पक्षरु बामरा स्टेशन रे रेल रोक करा जाइछि। पाखापाखी दुईटी अर्थात तीनोटी समस्या जोगु एही दाबी करा जाइछि। एक्सप्रेस ट्रेन रहणी एवं रेल फाटक रे समस्या जोगु रोड ओवरब्रिज निर्माण मध्ये दाबी करा जाइछि। तबे क्रियानुष्ठान कमिटी पक्षरु बामरा रेल स्टेशन रेल रोक करा जाइथिबा आजि जणा पडिछि।